ରେଳବାଇ ଜମିରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ପୌର ପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ବିଶାଖପାଟଣା ରେଳ ଡିଭିଜନର ଅଧିକାରୀ ଓ ରେଳବାଇ ପୋଲିସ ଗୁଣୁପୁର ଆସି ଜବରଦଖଲ ହୋଇଥିବା ଅଞ୍ଚଳ ବୁଲି ଦେଖିବା ସହ ଜବରଦଖଲକାରୀଙ୍କ ସହ ଆଲୋଚନା କରିଥିଲେ। ଶୀଘ୍ର ଏହି ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ କରାଯିବ। ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ନିଜ ପଟୁ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଖାଲି କରିଦେବାକୁ ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ଖବର ପାଇ ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ପହଞ୍ଚି ଅଧିକାରୀଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ପ୍ରଶାସନ ସହ ଆଲୋଚନା କରି ଉଚ୍ଛେଦ ପ୍ରକ୍ରିୟା କରିବା ନିମନ୍ତେ ସେ ରେଳ ଅଧିକାରୀଙ୍କୁ କହିଥିଲେ। ସୂଚନାଯୋଗ୍ୟ, ଜୁନ 29ରେ ବିଶାଖପାଟଣା ଡିଭିଜନର DRM ଅନୁପ ଶତପଥୀ ଗୁଣୁପୁର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିଲେ। ସେଠାରେ ଆନ୍ଧ୍ର ଓଡ଼ିଶା ରେଳ ବ୍ୟବହାରିକ ସଂଘ ପକ୍ଷରୁ ଏକ ସତ୍ୟପ୍ରକାଶ ପଣ୍ଡା ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନବନିର୍ମାଣ ସମିତି ଭଳି କେତେକ ସଂଗଠନ ପକ୍ଷରୁ ଗୁଣୁପୁର ରେଳପଥ ଓ ଷ୍ଟେସନର ବିକାଶ ନେଇ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ରେଳବାଇ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଯୁବ ସଂଗଠକ ଚିନ୍ମୟ ପାଣିଗ୍ରାହୀ ଦାବି କରିଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।